I know gold is not enough. हेलो फ्रेंड, वेलकम टू ट्रेड ऑर्बिट। फ्रेंड, ମୁଁ ଏବେ ଯେଉଁ ରିସେଣ୍ଟଲି ଆପଣଙ୍କ ସହିତ ଗୋଟେ କନସେପ୍ଟ ସେୟାର କରିଥିଲି, ବାय ସିମ୍ପଲି ପ୍ରାଇସ୍ ଆକ୍ସନ୍ ଆଣ୍ଡ ସପୋର୍ଟ ରେଜିଷ୍ଟାନ୍ସ ମେଥଡ଼। ଚାଲନ୍ତୁ, ଏବେ ଲାଇଭ୍ ଚାଲିଛି ମାର୍କେଟ ଏବଂ ମୁଁ ତା ଭିତରେ ଆପଣଙ୍କୁ କେମିତି ଟ୍ରେଡ୍ ଇନିସିଏଟ୍ କରି ହେଇଥାନ୍ତା ଆଜି ଏବଂ କବ୍ ତକ୍ ଆମେ ପୋଜିସନରେ ବନି ରହିଥାନ୍ତେ, ମୁଁ ତା ଉପରେ ଆପଣଙ୍କୁ ଡେମନଷ୍ଟ୍ରେସନ୍ ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଏବେ ଆମ୍, ଆମର ଜଣେ କିଏ ପ୍ରିୟ ଭିଉଅର୍ସ କହୁଥିଲେ କି ଓଆଇରେ ବି ସପୋର୍ଟ ରେଜିଷ୍ଟାନ୍ସ, ଦେଖନ୍ତୁ ସବୁଥିରେ ସପୋର୍ଟ ରେଜିଷ୍ଟାନ୍ସ ଡ୍ର କରିହେବ। ଓଆଇରେ ବି ଡ୍ର କରିହେବ, ପିଭଟରେ ବି ଡ୍ର କରିହେବ, ସିପିଆର ମେଥଡରେ ବି ସପୋର୍ଟ ରେଜିଷ୍ଟାନ୍ସ ଡ୍ର କରିହେବ, ଯେକୌଣସିଥିରେ ଡ୍ର କରିହେବ। ମୁଁ ଯେଉଁ ସପୋର୍ଟ ରେଜିଷ୍ଟାନ୍ସ ମେଥଡ଼ ୟୁଜ୍ କରୁଛି, ମୁଁ ଦୁଇଟା କନସେପ୍ଟ ୟୁଜ୍ କରୁଛି। ଇଣ୍ଡିଆ ଭିକ୍ସ ଅନୁସାରେ ରେଞ୍ଜ କାଲକୁଲେସନ୍ କରୁଛି, ମୁଁ ଆପଣଙ୍କୁ ପୁଣି ପରେ କେବେ ଶିଖେଇବି। ତା ୱିକ୍ ଆଉ ପ୍ରିଭିୟସ୍ ମନ୍ଥର ହାଇ ଲୋ କ୍ଲୋଜ୍ ଓପନ୍, ୟା ବେସିସ୍ରେ ମୁଁ ସପୋର୍ଟ ରେଜିଷ୍ଟାନ୍ସ ଡ୍ର କରୁଛି। ଦେଖନ୍ତୁ, ସପୋର୍ଟ ରେଜିଷ୍ଟାନ୍ସ ଡ୍ର କରିବା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଯେତିକି ଇମ୍ପୋର୍ଟାଣ୍ଟ ଯେ ହାଉ ଟୁ ଟ୍ରେଡ୍ ଦ୍ୟାଟ୍ ଇଜ୍ ଭେରି ମଚ୍ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏବେ ଆପଣଙ୍କୁ ଆଜିର ଟ୍ରେଡ୍ ଦେଖେଇବି। ଠିକ୍ ଅଛି। ପ୍ରଥମ ଲଜିକ୍ ମୋର ହେଲା, ଆଜି ମୁଁ କେମିତି ଏଇ ଯୋଉ ଗାର ସବୁ ଡ୍ର କରିଛି, କେମିତି ଡ୍ର କରିଛି ଦେଖନ୍ତୁ। ଏଇଟା ହେଉଛି ମୋର ୱିକ୍ଲି, ପୂର୍ବ ୱିକ୍ର। ମୁଁ ପ୍ରଥମେ ପୂର୍ବ ୱିକ୍ର ଯେଉଁଟା ଗ୍ରୀନ୍ କଲର୍ର ସବୁ ଡଟେଡ୍ ଲାଇନ୍ ଅଛି, ପୂର୍ବ ୱିକ୍ର ହାଇ, ପୂର୍ବ ୱିକ୍ର କ୍ଲୋଜ୍, ପୂର୍ବ ୱିକ୍ର ଓପନ୍ ଆଉ ପୂର୍ବ ୱିକ୍ର ଲୋ, ମାନେ ତାକୁ ଡ୍ର କରିଛି। ସେମିତି ଡେଲି କ୍ୟାଣ୍ଡେଲରେ ପୂର୍ବ ଡେର ହାଇ ଲୋ ଓପନ୍ କ୍ଲୋଜ୍ ତାକୁ ମୁଁ ରେଡ୍ କଲର୍ରେ ମାର୍କ କରିଛି। ଠିକ୍ ଅଛି। ଏବେ ଆମ ସରିଲା ସପୋର୍ଟ ରେଜିଷ୍ଟାନ୍ସ ଡ୍ର କରା। ତାପରେ ମୁଁ ଏଇ ଯେଉଁ ବ୍ଲାକ୍ କଲର୍ର ଯେଉଁ ଲାଇନ୍ ଡ୍ର କରିଛି, ଇଏ ଆପଣଙ୍କର ମାନେ ଇଣ୍ଡିଆ ଭିକ୍ସରେ ରେଞ୍ଜ କାଲକୁଲେସନ୍ ମେଥଡ଼ ମୁଁ କେତେବେଳେ ଆପଣଙ୍କୁ ଶିଖେଇବି। ତା ଥ୍ରୁରେ ମୁଁ ଡ୍ର କରିଛି କେବଳ ଆୱାରଲି ରେଞ୍ଜ, ଆଉ ତାପରେ ଆୱାରଲି ସପୋର୍ଟ ରେଜିଷ୍ଟାନ୍ସ ଆଉ ଡେଲି ସପୋର୍ଟ ରେଜିଷ୍ଟାନ୍ସ। ୱିକ୍ଲି ମୁଁ ଏଠି ଡ୍ର କରିନି। ଯଦି ମାର୍କେଟ ବହୁତ ଭୋଲାଟାଇଲ୍ ହେବ ତାହେଲେ ୱିକ୍ଲି ଆଣ୍ଡ ମନ୍ଥଲି ମଧ୍ୟ ଡ୍ର କରାଯିବ। କିନ୍ତୁ ଯେହେତୁ ଆଜି ଭିକ୍ସ ବହୁତ କମ୍ ଅଛି, 15 ସମଥିଙ୍ଗ ଅଛି, ତ ଆଜି ଆବଶ୍ୟକତା ନାହିଁ ତାର। କିନ୍ତୁ କେଉଁ ବେସିସ୍ରେ ଆଜି ଟ୍ରେଡ୍ ଇନିସିଏଟ୍ କରି ହେଇଥାନ୍ତା, ଜଷ୍ଟ ଫ୍ରେଣ୍ଡ ଅବଜର୍ଭ କରନ୍ତୁ। ମୁଁ ଯଦି 1 ମିନିଟ୍ରେ ବି ଏଇ କନସେପ୍ଟକୁ ଆପ୍ଲାଏ କରେ, ଫିଟ୍ ଇଏ ମଧ୍ୟ କେତେ ହାଉ ଇଟ୍ ମାନେ ପରଫେକ୍ଟଲି ଗିଭିଂ ମି ଦ ବେଟର ସିଗ୍ନାଲ। ଜଷ୍ଟ ଅବଜର୍ଭ। ଆଜି ମାର୍କେଟ ଓପନ୍ ହେଲା ଗ୍ୟାପ୍ ଅପ୍ରେ। କ୍ଲିଅର। ଦେଖନ୍ତୁ, ମୁଁ କ'ଣଟା ବୁଝାଉଛି ଆପଣ ବୁଝନ୍ତୁ। ଯେତେବେଳେ ଆପଣ ପ୍ରାଇସ୍ ଆକ୍ସନ୍ ଆଣ୍ଡ ସପୋର୍ଟ ରେଜିଷ୍ଟାନ୍ସ ଏଥର ବୁଝିଯିବେ ନା, ଇଣ୍ଡିକେଟର ତ ଗୋଟେ ଅଲଗା ପାର୍ଟ। ଇଣ୍ଡିକେଟର ଗିଭ୍ ୟୁ ଦ ଇଣ୍ଡିକେସନ୍, ମାନେ କିନ୍ତୁ ଯେ ଇଣ୍ଡିକେଟର ଆପଣଙ୍କୁ ମୁଁ ଆଗରୁ ବୁଝେଇଥିଲି, ଆଗରେ ଯାଉଥିବା ଗୋଟେ ବାଇକ୍, ସେ ଇଣ୍ଡିକେଟର ଦେଲା। ଇଣ୍ଡିକେଟର ଦେଲା ଯେ ସେ ଇମିଡ଼ିଏଟଲି ଡାହାଣକୁ ପଳେଇଯିବ, ଡାହାଣକୁ ଇଣ୍ଡିକେଟର ଦେଇଛି, ବାଁକୁ ପଳେଇବ, ବାଁକୁ ଇଣ୍ଡିକେଟର ଦେଇଛି, ତାର କିଛି ମାନେ ନାହିଁ। ବେଳେବେଳେ ଇଣ୍ଡିକେଟର ଦେଇଥିବେ ଡାହାଣକୁ, କିନ୍ତୁ ଗଲାବେଳକୁ ବାଁ ପଟେ ଯାଇପାରନ୍ତି। ସେଥିପାଇଁ you take the advantage of that indication and become cautious about that। କିନ୍ତୁ 100% ଇଣ୍ଡିକେଟରକୁ ଆପଣ ରିଲାଏ କରିପାରିବେ ନାହିଁ। ଓକେ। କିନ୍ତୁ ପ୍ରାଇସ୍ ଆକ୍ସନ୍ ଏବଂ ସପୋର୍ଟ ରେଜିଷ୍ଟାନ୍ସ ତ ଆପଣ ଡ୍ର କରିବେ। ଏବେ ଥିଲା କନସେପ୍ଟ ଯେ ଓଆଇ ବେସିସ୍ରେ, ଓଆଇ ଇଜ୍ ଏ ଭେରି ଗୁଡ୍ କନସେପ୍ଟ, କିନ୍ତୁ ତାକୁ ଅଲଗା ୱେରେ ମଧ୍ୟ ମାନେ ୟୁଜ୍ କରାଯାଇପାରିବ। ମୁଁ କେତେବେଳେ ଆପଣଙ୍କୁ ବୁଝେଇବି। ପ୍ରୋବ୍ଲେମ୍ ହେଉଛି କେଉଁଠି ଓଆଇରେ। ଓଆଇ ଇଜ୍ ଏ ଆଡଭାନ୍ସ ଆଣ୍ଡ লিডিং ଇଣ୍ଡିକେଟର, ନୋ ଡାଉଟ୍। ବୁଝିଲେ କି ନାହିଁ? କିନ୍ତୁ କାରଣ ପୋଜିସନ୍ କ'ଣ ବନୁଛି, କିନ୍ତୁ ବେଳେବେଳେ ସିଏ ବି ଚେଞ୍ଜ ହେଇଯାଇପାରେ, କାହିଁକିନା ନୂଆ ପୋଜିସନ୍ ପୁଣି ରିଭର୍ସ, ମାନେ ଯେଉଁ ଜାଗାରେ ଆପଣଙ୍କ ସପୋର୍ଟ ରେଜିଷ୍ଟାନ୍ସ ହେଇଥିବ, ପୁଣି ସେ ପୋଜିସନ୍ ଯଦି ଆପଣ ମାନେ ଚେଞ୍ଜ ହେଇଗଲା, ସେମାନେ ସ୍କୋୟାର ଅପ୍ କରିଦେବେ, ତ ପୁଣି ସପୋର୍ଟ ରେଜିଷ୍ଟାନ୍ସ କଟିଯିବ। କିନ୍ତୁ ଏଇ ଯେଉଁ ହାଇ ଲୋ ଯେଉଁ କଥା ମୁଁ କହିଲି, ବା ସପୋଜ ଇଣ୍ଡିଆ ଭିକ୍ସ ଦ୍ୱାରା ରେଞ୍ଜ କାଲକୁଲେସନ୍, ଇଏ ତ ଚେଞ୍ଜ ହିଁ ହେବନି ନା। ସେଥିପାଇଁ ମୁଁ ୟାକୁ ବେଟର ୟୁଜ୍ କରୁଛି। ବଟ୍ ମୁଁ ଓଆଇକୁ ମଧ୍ୟ ୟୁଜ୍ କରେ। ଏବେ ଯେହେତୁ ଆପଣଙ୍କୁ ତାର ଡେମନଷ୍ଟ୍ରେସନ୍ ଦେଖେଇ ନାହିଁ, ସେଥିପାଇଁ ମୁଁ ତାକୁ ତା ବିଷୟରେ ଏବେ ରେଲିଭେଣ୍ଟଲି କଥା ହେଉନାହିଁ। ଓକେ। ଚାଲନ୍ତୁ, ଆଜି ମାର୍କେଟ ଖୋଲିଲା ଏଇ ଯେଉଁ ରେଡ୍ ରେଡ୍ ଯେଉଁ ଡଟେଡ୍ ଲାଇନ୍ ଅଛି, ଇଏ ଗୋଟେ ମଧ୍ୟ ରେଜିଷ୍ଟାନ୍ସ, ୟା ଉପରେ ଖୋଲିଲା। କିନ୍ତୁ ଏବେ ଦେଖନ୍ତୁ, ଇମିଡିଏଟଲି ଆଫ୍ଟର ଓପନିଂ ଏଟ୍ ଦିସ୍ ରେଞ୍ଜ, ମାର୍କେଟ ସଷ୍ଟେନ୍ କଲା କି? ଆନ୍ସର ନା। କାହିଁକି? ବିକଜ ଇଟ୍ ଇଜ୍ ଏ ରେଜିଷ୍ଟାନ୍ସ। ପୁରା ବୁଝିପାରିଲେ? ଦେନ୍ ମାର୍କେଟ ଫଲ୍ କଲା। ମୁଁ 1 ମିନିଟ୍ରେ ହିଁ ଆପଣଙ୍କୁ କହୁଛି। ମାର୍କେଟ ଫଲ୍ କଲା। ଫଲ୍ କଲା ପରେ ଏବେ
ରେଡ୍ ଡଟେଡ୍ ଲାଇନ୍ ପାଖରେ ପୁଣି ଆସିକି ସପୋର୍ଟ ନେବାକୁ ଟ୍ରାଏ କଲା କିନ୍ତୁ ବ୍ରେକ୍ କରିଦେଲା। ଏଇଠି ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି। ଯଦି ଆପଣ ଏତିକି କନସେପ୍ଟ ବୁଝିଯିବେ ନା, ଆପଣ ପ୍ରାଇସ୍ ଆକ୍ସନକୁ ୟୁ ଅବଜର୍ଭ କରିନେବେ ଏବଂ ଆକର୍ଡିଂଲି ଅଲସୋ ୟୁ ବିକମ୍ ଏ ପ୍ରଫିଟେବଲ୍ ଟ୍ରେଡର୍ସ। ତ ଯେତିକି ବେଳେ ଆପଣ ଏଇ ଜାଗାରେ ଏଇ ବ୍ରେକ୍ ରେଡ୍ କ୍ୟାଣ୍ଡେଲରେ ବ୍ରେକ୍ କଲା ରେଜିଷ୍ଟାନ୍ସକୁ, ଏ ଦୁଇଟା କଥା, ଇଏ ଆଇଦର ବହୁତ ତଳକୁ ପଳେଇ ଯାଇପାରେ, ପୁଣି ନେକ୍ସଟ ସପୋର୍ଟକୁ ଭିଜିଟ୍ କରିଦେଇପାରେ, କିମ୍ବା ଏଠୁ ରିଟ୍ରେସ୍ ବି ହେଇପାରେ। କୋଉଟା ଠିକ୍? କିଛି ବି ଠିକ୍। କିନ୍ତୁ କଥା ହେଉଛି ଆମେ ଆମର କାମ ଟୁ ଅବଜର୍ଭ ଦ ନେକ୍ସଟ କ୍ୟାଣ୍ଡେଲ, ହାଉ ଇଟ୍ ଇଜ୍ ବିଙ୍ଗ ଫର୍ମଡ। ଯଦି ଏବେ କନସେପ୍ଟ ବୁଝନ୍ତୁ, ଜଷ୍ଟ ଇମିଡିଏଟଲି ଆଫ୍ଟର ଦ ରେଡ୍ କ୍ୟାଣ୍ଡେଲ ହ୍ୱିଚ୍ ବ୍ରେକ୍ ଦ ସପୋର୍ଟ ଅର୍ ବ୍ରେକ୍ ଦ ରେଜିଷ୍ଟାନ୍ସ, ଯଦି ଇମିଡିଏଟ ନେକ୍ସଟ କ୍ୟାଣ୍ଡେଲ ବିକମ୍ ମାନେ ଗ୍ରୀନ୍, ତାମାନେ ଯଦି ସପୋଜ ରିଭର୍ସାଲ କ୍ୟାଣ୍ଡେଲ ହେଲା, ସପୋଜ ଏଇଟା ରେଡ୍ ହେଲା ମାନେ ବ୍ରେକ୍ କଲା, ଇମିଡିଏଟଲି ଗୋଟେ ପୁଣି ବାଇଙ୍ଗ ଆସିଗଲା, ତାମାନେ ୟାର ରିଭର୍ସାଲ ହବାର ଚାନ୍ସ ଅଛି। କ'ଣ ମୁଁ କହିଲି? ଯୋଉ କ୍ୟାଣ୍ଡେଲ ବ୍ରେକ୍ କରିବ ସପୋର୍ଟକୁ ବା ଯୋଉ କ୍ୟାଣ୍ଡେଲ ବ୍ରେକ୍ କରିବ ରେଜିଷ୍ଟାନ୍ସକୁ, ତାର ଇମିଡିଏଟ ନେକ୍ସଟ କ୍ୟାଣ୍ଡେଲ ଯଦି ସେ ରେଜିଷ୍ଟାନ୍ସ ବା ସପୋର୍ଟକୁ ବ୍ରେକ୍ କରିଥିବା କ୍ୟାଣ୍ଡେଲକୁ ଡେଭିଏଟ୍ କଲା, ତାହେଲେ ଆମେ ଏବେ ଆଉ ସେଲିଂରେ ଯିବା ନାହିଁ। ବା ଯଦି ଉପରେ ରେଜିଷ୍ଟାନ୍ସକୁ ବ୍ରେକ୍ କରିକି ପୁଣି ଇମିଡିଏଟଲି ଗୋଟେ ରେଡ୍ କ୍ୟାଣ୍ଡେଲ ବନେଇଦେଲା, ଆମେ ବାଇଂରେ ଯିବା ନାହିଁ। ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ। ଏବେ ଦେଖନ୍ତୁ କ'ଣ ହେଲା, ହ୍ୱାଟ୍ ହ୍ୟାପେନ୍ ହିୟର। ମୁଁ ବର୍ତ୍ତମାନ ଏବେ ଲାଇଭ୍ ଆସିକି ଆପଣଙ୍କୁ ବୁଝାଉଛି ଏଇଥିପାଇଁ, ବିକଜ ଆଇ ଟୁକ୍ ଏ ପୋଜିସନ୍ ହିୟର ଆଣ୍ଡ ଅଲସୋ ଷ୍ଟିଲ୍ ନାଉ ଦ ମାଇ ପୋଜିସନ୍ ଇଜ୍ କଣ୍ଟିନ୍ୟୁଇଂ। ବଟ୍ ମୁଁ କଥାଟା କ'ଣ କହୁଛି ବୁଝନ୍ତୁ, ଆପଣଙ୍କୁ ଲାଇଭ୍ରେ ବୁଝେଇଲେ ଆପଣ ବେଟରଲି ବୁଝିପାରିବେ ବୋଲି ମୁଁ ବର୍ତ୍ତମାନ ଏବେ କଥା ହେଉଛି। ତ ଏଇ ଜାଗାରେ ଗୋଟେ ଇମିଡିଏଟଲି ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ ବନିଲା, ଠିକ୍ ଅଛି। ତ ଆପଣଙ୍କର ଏଇଟା ବୁଝିଯିବେ ଏଇ ଯେଉଁ ବ୍ରେକଡାଉନଟା ହେଇଥିଲା, ଯେଉଁ ସପୋର୍ଟକୁ ବ୍ରେକ୍ କଲା, ଇଟ୍ ଇଜ୍ ନଟ୍ ଏ ଅଥେଣ୍ଟିକ୍ ବ୍ରେକ୍ଆଉଟ୍ ବ୍ରେକଡାଉନ୍। ସୋ ଦ୍ୟାଟ୍ ଆମେ ଏବେ କ'ଣ କରିବା? ୱେଟ୍ କରିବା। ଯେଉଁ ରେଡ୍ କ୍ୟାଣ୍ଡେଲ ରେ ବ୍ରେକ୍ଆଉଟ୍ ହେଇଥିଲା, ବ୍ରେକଡାଉନ୍ ହେଇଥିଲା, ତାର ହାଇକୁ ବର୍ତ୍ତମାନ ମାର୍କ କରିବା। ହାଇକୁ ମାର୍କ କରିକିରି ଆମେ ରଖିବା। ୟେଲୋ କଲର ଯେଉଁ ଲାଇନଟା ମୁଁ ଡ୍ର କରିଛି, ତାକୁ ହାଇକୁ ମାର୍କ କଲେ ବାସ୍, କ୍ଲିଅର। ତ ଇମିଡିଏଟଲି ଆପଣ ଏଇ ଜାଗାରେ ଯେତେବେଳେ ପ୍ରାଇସ୍ ଆସିକି ଟଚ୍ କଲା, ତ ଆପଣ ଆଇଦର ଏବେ ଇମିଡିଏଟଲି ଏବେ ଆପଣ ଏଣ୍ଟ୍ରି କରିଦେଇ ପାରନ୍ତି। ବା କିଛି ଦେଖନ୍ତୁ, ଏଇଠି ୟା ପୂର୍ବରୁ ସେଇ ରେଜିଷ୍ଟାନ୍ସ ପାଖରେ ଏଇଠି ଆପଣଙ୍କର ରେଜିଷ୍ଟାନ୍ସ ଆସିଥିଲା, ଦେଖନ୍ତୁ ଏଇ ଯେଉଁ ରେଡ୍ କଲର ଡଟେଡ୍ ଲାଇନ୍ରେ। କିନ୍ତୁ ସେକେଣ୍ଡ ଥର ଯେତେବେଳେ ପ୍ରାଇସ୍ ଗଲା, ଆଉ ଆମ୍, ମାନେ ରେଜିଷ୍ଟାନ୍ସ ଫେସ୍ କଲା କି? ଆନ୍ସର ହେଉଛି ନା। କାହିଁକି କଲାନି? ନା ବିକଜ ଯେଉଁ ତଳକୁ ଯେଉଁଟା ହେଲା ନା, ଏଇଟା ଗୋଟେ ଫେକ୍ ବ୍ରେକଡାଉନ୍ ହେଉଥିଲା, କ୍ଲିଅର। ତ ଏଇଟା ହେଉଛି ଗୋଟେ ବେଟର ୱେ ଟୁ ଟ୍ରେଡ୍। ଦେଖନ୍ତୁ ଇମିଡିଏଟଲି ଆପଣଙ୍କୁ ୱିଥ୍ ହେଭିଂ ଦ କେତେ, ଇମିଡିଏଟଲି ଆପଣଙ୍କୁ 90 ପଏଣ୍ଟର ଷ୍ଟିଲ୍ ନାଉ ମୁଭମେଣ୍ଟ ମିଳିସାରିଲାଣି, କ୍ଲିଅର। କିନ୍ତୁ ଆପଣଙ୍କୁ କେତେ ଷ୍ଟପ୍ ଲସ୍ ଥିଲା? ନା ଦିସ୍ କ୍ୟାଣ୍ଡେଲ। ତାମାନେ ଏଇ କ୍ୟାଣ୍ଡେଲରେ ଆପଣଙ୍କ ମାତ୍ର ଷ୍ଟପ୍ ଲସ୍ ଥିଲା, ଜାଣିପାରୁଛନ୍ତି? ତାମାନେ 37 ପଏଣ୍ଟରେ ଆପଣ 97 ପଏଣ୍ଟ ମିଳିସାରିଲାଣି, ମତଲବ 1:3 ରେସିଓରେ ଆପଣ ବର୍ତ୍ତମାନ ପ୍ରଫିଟ୍ ପାଇସାରିଲେଣି। ଯଦି ଆପଣ ଏଥିରେ ପୋଜିସନରେ ବି ଥିବେ, ଆପଣଙ୍କ ମନେ ରଖନ୍ତୁ, ମୋତେ ଲାଗୁଛି ତ ନେକ୍ସଟ ଟାର୍ଗେଟ ଉପର ଏ ଯେଉଁ ରେଞ୍ଜ 24,875 ହେଇପାରେ, ବଟ୍ ଇଟ୍ ଇଜ୍ ନଟ୍ ସିଓର। ମୋ କଥା ବୁଝୁଛନ୍ତି? ସେଥିପାଇଁ କେମିତି ଆପଣ ପୋଜିସନରେ ରହିପାରିବେ? ଭେରି ସିମ୍ପଲ ଲଜିକ୍। ଯେତେବେଳେ ୟାକୁ ଆପଣ ଗୋଟେ ମେଥଡ଼ ହେକେନାସି କରିଦିଅନ୍ତୁ, ଏଇ ଜାଗାରେ ଆପଣଙ୍କ ପ୍ରଫିଟ୍ ଏକ୍ଜିଟ୍ କରିଯିବ। ଗୋଟେ ରେଡ୍ କ୍ୟାଣ୍ଡେଲ ହେଲା, ମୁଁ 1 ମିନିଟ୍ କଥା କହୁଛି, ନାଇଁ ତ ଆପଣ ଆ, ମାନେ 1:2 ହିସାବରେ ବି ପ୍ରଫିଟ୍ ବୁକ୍ କରିନେବେ। ନାଇଁ ତ ଯଦି ଆପଣ ହେଜିଂରେ ଏଣ୍ଟ୍ରି କରିଥିବେ, ହେଜ୍ ପୋଜିସନ୍ ଥିବ ଆପଣଙ୍କର, ୟୁ ସୁଡ୍ ନଟ୍ ବି ଆଫ୍ରେଡ୍ ଅଫ୍ ଦ୍ୟାଟ୍। କିଛି ଟେନସନ୍ ନେବାର ନାହିଁ, ବିକଜ ଆପଣ ପୋଜିସନରେ ବନି ରହିପାରିବେ, କ୍ଲିଅର। ଏଇଠି ଯଦି ଆପଣଙ୍କର ଏଇ ଯେଉଁ ସପୋର୍ଟ ଆପଣଙ୍କୁ ବ୍ରେକ୍ କରିଦେଲା, ଏଇ ସପୋର୍ଟ ବ୍ରେକ୍ କରିଦେଲା, ୟୁ ମେ ଏକ୍ଜିଟ୍ ଫ୍ରମ୍ ଦ ପୋଜିସନ୍, କ୍ଲିଅର। ଇଏ ଗୋଟେ କନସେପ୍ଟ ଆପଣଙ୍କୁ ବୁଝେଇଲି। ଇଟ୍ ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ, କ୍ଲିଅର। ଏବେ ମୁଁ ଆଉ ଗୋଟେ ଆପଣଙ୍କୁ ଲଜିକ୍ ବୁଝାଉଛି, ମନେ ରଖନ୍ତୁ। ଇଏ ମଧ୍ୟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ। ଯେତେବେଳେ କଣ୍ଟିନ୍ୟୁଅସଲି ପ୍ରାଇସ୍ ଅପ୍ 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 ହେଉଥିବ ନା, ଏବେ ସିମ୍ପଲ ଲଜିକ୍ ଅବଜର୍ଭ କରନ୍ତୁ। ଆପଣ ଏମିତି ତାର ହାଇକୁ ସବୁ ଟଚ୍ କରନ୍ତୁ। ହାଇକୁ ଟଚ୍ କଲେ, ହାଇକୁ ଟଚ୍ କଲା ପରେ ଯୋଉଠି ପ୍ରାଇସ୍ ବାହାରକୁ ପଳେଇଯିବ, ଆପଣ ବୁଝିଯାଆନ୍ତୁ ଯେ ପ୍ରାଇସ୍ ଯଦି ବାହାରକୁ ପଳେଇଗଲା, ମାନେ କ'ଣ ନା, ମୁଁ ସବୁ ହାଇ ଗୁଡ଼ାକୁ ଟଚ୍ କଲି, ସବୁ ହାଇ ଗୁଡ଼ାକୁ ଟଚ୍ କଲି, ଯୋଉଠି ପ୍ରାଇସ୍ ମାନେ ଏଇ ହାଇର ବାହାରକୁ ପଳେଇଯିବ, ବୁଝିପାରୁଛନ୍ତି? ଯେମିତି ଏଇ ଜାଗାରେ ପ୍ରାଇସ୍ ଗଲା, ଦେନ୍ ପ୍ରାଇସ୍ର ଅପୱାର୍ଡ ମୁଭମେଣ୍ଟ ନାଉ ପଜ୍ଡ।
ବୁଝିଲେ? ତ ଇମିଡିଏଟଲି ଆପଣ ଟିକେ ସତର୍କ ହେଇଯିବେ, ଏକ୍ଜିଟ୍ କରିବେନି ପୋଜିସନରୁ, କାରଣ ଅପୱାର୍ଡ ମୁଭମେଣ୍ଟ ଏବେ ପଜ୍ ହେଇଗଲା। ଦେଖନ୍ତୁ ଏବେ ମୁଁ ଆପଣଙ୍କ ସାମ୍ନାରେ ଦେଖଉଛି, ଏବେ ରିସେଣ୍ଟଲି ମୁଁ କହିଥିଲି ଏଇ ଗାର ଏଇଟା ହେଉଛି ଆମ ସପୋର୍ଟ, ୟା ତଳେ କ୍ଲୋଜ୍ ହବ, କ'ଣ ହେଲା, ପ୍ରାଇସ୍ ଆସିଲା, ସେଠି ଟଚ୍ କଲା, ଏଗେନ୍ ପୁଣି ବାଉନ୍ସ ବ୍ୟାକ୍ କରୁଛି। କ୍ଲିୟର? ଯଦି ବ୍ରେକ୍ କରିଗଲା ତ ଆମେ ଛାଡ଼ିଦେବା। ଏବେ ପ୍ରାଇସ୍ କ'ଣ ହେଇଛି, ଏଇ ଯେଉଁ ମୁଁ କହିଲି ସବୁ ହାଇ ଗୁଡ଼ାକୁ ଟଚ୍ କରୁଛି, ଦେଖନ୍ତୁ ଏଇ ଯେଉଁ ମେଥଡ଼ଟା ବର୍ତ୍ତମାନ ଏବେ କହୁଛି ନା, ଇଏ ପୂର୍ବରୁ ଯେଉଁ କଥା କହିଲି ତା ସହିତ ଲେନଦେନ ନାହିଁ। ଏବେ ମୁଁ କହୁଛି ଯେ ଆପଣ ପ୍ରଫିଟ୍ ବୁକ୍ କରିବେ କେମିତି, ବା ଆପଣଙ୍କର ୱେଟ୍ କରିବେ ନା ଛାଡ଼ିଦେବେ। ମୁଁ ତ ଏବେ ବର୍ତ୍ତମାନ ମୋର ହେଜିଂରେ ଅଛି, ଏଠି ଗୋଟେ ବୁଲ୍ କଲ୍ ବନେଇଥିଲି, ସୋ ଦ୍ୟାଟ୍ ଆଇ ମିନ୍ ଦ ପୋଜିସନ୍। ତେଣୁ କିଛି ମୋର ଅସୁବିଧା ହିଁ ନାହିଁ, ବିକଜ ମୋତେ ବେଶୀ କିଛି ଲସ୍ ହେବ ହିଁ ନାହିଁ, ମାନେ ମୋ ପ୍ରଫିଟ୍ ବେଶୀ ଇରୋଡ଼ ହେବନି, କାହିଁକିନା ଯେହେତୁ ଆଇ ମିନ୍ ହେଜ୍ ପୋଜିସନ୍। ଆଇ ୱିଲ୍ ୱେଟ୍ ଫର୍ ଦିସ୍ ରେଜିଷ୍ଟାନ୍ସ। କ୍ଲିୟର? ତେଣୁ ଆଉ 30 ପଏଣ୍ଟର ମୁଁ ଏବେ ପ୍ରଫିଟ୍ ନେବାକୁ ଚାହୁଁଛି। ତେଣୁ ଦେଖନ୍ତୁ କ'ଣ ହେଉଛି, ହେଇପାରେ ନ ହେଇପାରେ, ମୋତେ ଲାଗୁଛି ଯିବ ତ ଏଇ ରେଜିଷ୍ଟାନ୍ସ ପର୍ଯ୍ୟନ୍ତ। କିନ୍ତୁ ମୁଁ ଆଉ ଗୋଟେ ଲଜିକ୍ ଆପଣଙ୍କୁ ଏବେ ସେୟାର କରିବାକୁ ଚାହୁଁଛି। ଯେତିକା ବେଳେ ଆପଣଙ୍କର ପ୍ରାଇସ୍ର ମୁଭମେଣ୍ଟ ଅପ୍ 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 ହେଇ ଚାଲିଲା, ତାହେଲେ ଅପୱାର୍ଡ ମୁଭମେଣ୍ଟ, ପ୍ରାଇସ୍ ଏମିତି କେବେ ଏଟେ ଷ୍ଟ୍ରେସ୍ ମୁଭ୍ କରେନି, ଇନ୍ ଏ ଜିଗଜାକ୍ ପ୍ୟାଟର୍ନ ଇଟ୍ ୱିଲ୍ ମୁଭ୍। ବଟ୍ ଏଇ ଜାଗାରେ କାହିଁକି ଅଟକୁଛି, ଏଇ ଯେଉଁ ଗୋଟେ ରେଞ୍ଜ ବର୍ତ୍ତମାନ ଏବେ ଏଇ ତ ଗୋଟେ ବଢ଼ିଆ ଅପ୍ ଟ୍ରେଣ୍ଡରେ ଯାଇଥିଲା, ବଟ୍ ଗୋଟେ ରେଞ୍ଜ କାହିଁକି ଫର୍ମେସନ୍ କରୁଛି କୁହନ୍ତୁ ତ? ତାର ସିମ୍ପଲି ଲଜିକ୍ ଗୋଟେ ଟେକ୍ନିକ୍ ବତାଉ ଶୁଣନ୍ତୁ। ନର୍ମାଲି ଆପଣ ଏଇ ଯେଉଁ ତଳ ସବୁ ଲୋ ଗୁଡ଼ାକୁ ଟଚ୍ କରିକି ସପୋର୍ଟ ରେଜିଷ୍ଟାନ୍ସରେ ଟ୍ରେଣ୍ଡ ଲାଇନ୍ ଡ୍ର କରିକି ନର୍ମାଲି ଇଏ କରାଯାଏ, କ'ଣ ନା କେଉଁ ଜାଗାରେ ବ୍ରେକ୍ଡାଉନ୍ ହେଲା, ଦେଖନ୍ତୁ ଏଇ ଜାଗାରେ ବ୍ରେକ୍ଡାଉନ୍ ହେଲା, ଆପଣ ଏଇଠି ପୋଜିସନ୍ ବାହାରିଯିବେ। ଯେମିତି ଏଇ ୱେରେ ଆପଣ ରିପ୍ରେଜେଣ୍ଟ କରୁଛନ୍ତି ନା, ସେମିତି ଆପଣଙ୍କ ହାଇ ଗୁଡ଼ାକୁ ମଧ୍ୟ ଜଏନ୍ କରିଦିଅନ୍ତୁ। ଯେତେବେଳେ ଆପଣ ହାଇକୁ ସବୁ ଜଏନ୍ କରିଦେବେ, ହାଇକୁ ଜଏନ୍ କଲା ପରେ ଯଦି ପ୍ରାଇସ୍ ଯଦି ପ୍ରାଇସ୍ ଏ ହାଇର ବାହାରକୁ ପଳେଇଯିବ, ଆଉ ଥରେ କହୁଛି, ଯଦି ପ୍ରାଇସ୍ ଏ ହାଇର ବାହାରକୁ ପଳେଇଯିବ, ଇମିଡିଏଟଲି ଆପଣ ପୋଜିସନରୁ ଏକ୍ଜିଟ୍ ହେଇଯିବା ଦରକାର। କ୍ଲିୟର? ଯଦି ଆପଣ କନଜରଭେଟିଭ, ମୁଁ ଏବେ ସପୋଜ 3 ମିନିଟ୍ କି 5 ମିନିଟ୍ ବର୍ତ୍ତମାନ ଏବେ କରିଦେଉଛି, ଆହୁରି ବେଟର ହବ। ଏବେ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ମୁଁ ଏଇ ଯେଉଁ ହାଇ ଗୁଡ଼ାକୁ ଯଦି ଜଏନ୍ କଲି, ଷ୍ଟିଲ୍ ନାଉ ପ୍ରାଇସ୍ ତା ବାହାରକୁ ଯାଇନି। କ୍ଲିୟର? ସେଥିପାଇଁ ମୋର ଆହୁରି ହୋପ୍ ଅଛି ଯେ ଅପର ବ୍ୟାଣ୍ଡକୁ ଇଏ ଟଚ୍ କରିପାରେ। କ୍ଲିୟର? ଦେଖନ୍ତୁ ମୁଁ କିଛି ଇଣ୍ଡିକେଟର ବର୍ତ୍ତମାନ ସୁଦ୍ଧା ଲଗେଇ ନାହିଁ, ତ ଉପର ବ୍ୟାଣ୍ଡକୁ ଟଚ୍ କରିପାରେ। ଫିର୍ ବି ମୁଁ ଭାବିଲି ଆଉ ସେ ଟଚ୍ କରିବ, ଏମିତି ତ ନୁହଁ ନା, ସେଥିପାଇଁ ମୁଁ ତ ଏଠି କାଟି ଦେଇଛି ମୋ ରେଜିଷ୍ଟାନ୍ସ, ମୋର ସରି ଏଇ ସପୋର୍ଟ। ଯଦି ୟା ସପୋର୍ଟ ତଳ କ୍ଲୋଜ୍ ହେଇଯିବ ପ୍ରାଇସ୍, ଆଇ ୱିଲ୍ ଏକ୍ଜିଟ୍ ଫ୍ରମ୍ ଦ ପୋଜିସନ୍। ଦ୍ୟାଟ୍ ଇଜ ଭେରି ସିମ୍ପଲ ଲଜିକ୍। ମୁଁ ତ ହେଜ୍ରେ ଅଛି ନା ପୋଜିସନ୍। ତ ଦିସ୍ ଇଜ୍ ଅଲ୍ ଏବାଉଟ୍ ଦ ସିମ୍ପଲ ୱେ ଅଫ୍ ଟ୍ରେଡିଂ। ଆଜି ଗୋଟେ ବଢ଼ିଆ କନସେପ୍ଟ ଆପଣଙ୍କୁ ଶିଖେଇଲି, ଆପଣ ଟିକେ ଭିଡ଼ିଓଟାକୁ ଟିକେ ଭଲିକିନା ଦେଖିବେ, ଏବଂ ଆପଣ ଅବଜର୍ଭ କରିବେ ଯେ ହାଉ ମାନେ ପାୱାରଫୁଲ୍ ଦିସ୍ ଟେକ୍ନିକ୍ ଇଜ୍। କ୍ଲିୟର? ସପୋର୍ଟ ରେଜିଷ୍ଟାନ୍ସ ବେସ୍ରେ କେମିତି ଆପଣ ଟ୍ରେଡ୍ ବନେଇ ପାରିଥାନ୍ତେ, ଏବଂ କେମିତି ବର୍ତ୍ତମାନ ସୁଦ୍ଧା ଷ୍ଟିଲ୍ ନାଉ ଦ ପୋଜିସନ୍ ଇଜ୍ ଅନ୍, ଏବଂ ଆପଣ ପୁରା ଇଜିଲି ଆପଣ କେମିତି ବର୍ତ୍ତମାନ ଏବେ ସେଫ୍ଲି ବସୁଛନ୍ତି, ଆପଣ ଅବଜର୍ଭ କରନ୍ତୁ। ପ୍ରଥମେ ସେଫ୍ଲି ବସିବା କାରଣ ହେଉଛି ଯେ ମୋର ମୁଁ ହେଜ୍ରେ ଅଛି। ସେକେଣ୍ଡ ସେଫ୍ଲି ବସିବା କାରଣ ହେଲା ଯେ ମୋର ଅପର ଯେଉଁ ରେଜିଷ୍ଟାନ୍ସ ଟଚ୍ ହେଇନି, ମୋର ଆହୁରି ଅଛି, ଜୋନ୍ ଅଛି ଟୁ ମୁଭ୍। ଥାର୍ଡ, ମୁଁ ଯେଉଁ ଜଏନ୍ କଲି ହାଇକୁ ହାଇ ଜଏନ୍ କଲି, କାରଣ ଦେଖନ୍ତୁ ଏଇ ଯେଉଁ ଲୋକୁ ଜଏନ୍ କଲା ପରେ ଏଇଠି ଏଇଠି ବ୍ରେକ୍ ହେଇଗଲା। ତ ବ୍ରେକ୍ କୋଉ କ୍ୟାଣ୍ଡେଲ ହେଲା, ଏଇ ନେକ୍ସଟ କ୍ୟାଣ୍ଡେଲ, ତ ମୁଁ ଏଠୁ ପୋଜିସନ୍ ଏକ୍ଜିଟ୍ କରିଥାନ୍ତି। ମୁଁ ଆଇ ୱିଲ୍ ନଟ୍ କନସିଡର ଦିସ୍ ଇନ୍ ଦିସ୍ ୱେ। ତ ସେଥିପାଇଁ ମୁଁ ୱେଟ୍ କରିବି ଯେ ମୋର ଆଇଦର ଏ ପ୍ରାଇସ୍ ଏଇ ଯେଉଁ ମୁଁ ଯେଉଁ ଟ୍ରେଣ୍ଡ ଲାଇନ୍ ଡ୍ର କରିଛି ହାଇ ହାଇକୁ ଜଏନ୍ କରିକିରି, ତ ଏଇ ଯେଉଁ ହାଇ ଗୁଡ଼ାକୁ ବର୍ତ୍ତମାନ ବ୍ରେକ୍ କରିକି ଉପରକୁ ଯଦି ଯାଇଥାନ୍ତା, ତାହେଲେ ମୁଁ ଆଇ ୱିଲ୍ ଏକ୍ଜିଟ୍ ଫ୍ରମ୍ ଦ ପୋଜିସନ୍। କ୍ଲିୟର? ଇମିଡିଏଟଲି, ୱିଦାଉଟ୍ ନୋ ଇଫ୍ ବଟ୍। ନାଇଁ ତ ବର୍ତ୍ତମାନ ଆଇ ଏମ୍ ଇନ୍ ଦ ପୋଜିସନ୍ ନାଉ। ସେକେଣ୍ଡ, ଆଉ ଗୋଟେ ଦେଖନ୍ତୁ, ଏଠି ବି ମୁଁ ହାଇକୁ ଜଏନ୍ କରିଲି, ଫିର୍ ବି ଏଠି ବି କିଛି କାଟି ନାହିଁ। ତେଣୁ ମୋର ହୋପ୍ ଅଛି ଇଟ୍ ମେ ମୁଭ୍ ଫର୍ଦର ଅଲସୋ, ଏବଂ ମୋର ତ ଟାର୍ଗେଟ୍ ହେଉଛି 24,875। କ୍ଲିୟର? ଦିସ୍ ଇଜ୍ ଦ ସିମ୍ପଲ ୱେ। ଦେଖନ୍ତୁ ଏବେ ବ୍ୟାଙ୍କ ନିଫ୍ଟିରେ କ'ଣ ହେଇଛି, ଆମେ ବ୍ୟାଙ୍କ ନିଫ୍ଟି ବର୍ତ୍ତମାନ ଏବେ ଚେକ୍ କରିନେବା। ବ୍ୟାଙ୍କ ନିଫ୍ଟିରେ କ'ଣ ହେଇଛି ଦେଖିବା। ମୁଁ ଆଜି ବ୍ୟାଙ୍କ ନିଫ୍ଟିରେ ପୋଜିସନ୍ ବି ନେଇଥିଲି। ଦ ସେମ୍ ସିନାରିଓ ନାଓ ଇନ୍ ବ୍ୟାଙ୍କ ନିଫ୍ଟି ଅଲସୋ। ଦେଖନ୍ତୁ ଦିସ୍ ଇଜ୍ ଦ ସପୋର୍ଟ ରେଜିଷ୍ଟାନ୍ସ। ଏବେ ଯଦି ଆମେ ସପୋର୍ଟକୁ ଅବଜର୍ଭ କରିବା, ମୁଁ କହିଥିଲି ଯେ ଯେତେ ଭୋଲାଟାଇଲ୍ ଆପଣ ଟାଇମ୍ ଫ୍ରେମ୍ ଟିକେ ବଢ଼େଇବେ, ବ୍ୟାଙ୍କ ନିଫ୍ଟି ଇଜ୍ ଭେରି ଭୋଲାଟାଇଲ୍। ତ ଆପଣ 3 ମିନିଟ୍ ମୁଁ ଆଗରୁ କହିଥିଲି 10ଟା ପରେ ବା 10:30 ପରେ ଆପଣ 3 ମିନିଟ୍ କ୍ୟାଣ୍ଡେଲ୍ ଅବଜର୍ଭ କରିବେ, ଏବଂ
ଦଶଟା ସରି 10ଟା ପୂର୍ବରୁ 3 ମିନିଟ୍, 10ଟା ପରେ 15 ମିନିଟ୍ ଟାଇମ୍ ଫ୍ରେମ୍କୁ ପଳେଇ ଯିବେ। ଏବେ ଅବଜର୍ଭ କରନ୍ତୁ, ପ୍ରାଇସ୍ ଗଲା, ରେଜିଷ୍ଟାନ୍ସ ଟଚ୍ କଲା, ଫଲ୍, then this resistance break, then this resistance break, then this resistance also break। ଯେତେବେଳେ ପର୍ଯ୍ୟନ୍ତ ବ୍ରେକ୍ କରି ଚାଲିଛି ଆପଣ ତସଲ୍ଲି ସେ ଆପଣ ୱେଟ୍ କରି ରହନ୍ତୁ, ଗୋଟେ ଟେନସନ ନେବାର ନାହିଁ। ଦେନ୍ ଆହୁରି ତଳକୁ ବି ଯାଇପାରିଥାନ୍ତା, କାହିଁକିନା ଏବେ ନେକ୍ସଟ ନେକ୍ସଟ ସପୋର୍ଟ କୋଉଟା, ନେକ୍ସଟ ସପୋର୍ଟ ଇଜ ଦିସ୍ 55,707। ଏବେ ଯାଇପାରେ, ୱିଣ୍ଡୋ ଇଜ ଓପନ, ବଟ୍ ଆପଣ କଣ ହୋପ୍ କରିବେ, କିଛି ଆପଣ ହୋପ୍ କରିବେନି, କାହିଁକିନା ମାନେ ଆପଣ କିଏ ପ୍ରେଡିକ୍ଟ କରିବା ପାଇଁ ମାର୍କେଟ କଣ ହବ, କୁଆଡେ ଯିବ, କଣ ନ ଯିବ। କ୍ଲିୟର? ଆପଣ ଯାହା ଯିବ ନା, ଆପଣ ଖାଲି ତାକୁ ମାନେ କେବଳ ତାକୁ ଅବଜର୍ଭ କରିବେ, ଆକର୍ଡିଂଲି ୟୁ ୱିଲ୍ ଟେକ୍ ଦ ପୋଜିସନ। ବୁଝିଲେ କି ନାହିଁ? ମାର୍କେଟ ଯାହା କରିବାର ଅଛି ମାର୍କେଟ ତା ଅନୁସାରେ କରିବ, ଆପଣଙ୍କୁ ପଚାରିକି କରିବନି କି ଆପଣଙ୍କ ଇଚ୍ଛା ଅନୁସାରେ କରିବନି। ସେଥିପାଇଁ ଆପଣ ମାର୍କେଟ ଅନୁସାରେ ନିଜକୁ ଢାଳିବାକୁ ପଡିବ। ଏବେ ଦେଖନ୍ତୁ ବ୍ରେକଡାଉନ ହେଲା, ଓକେ। ଏବେ ତାପରେ ନେକ୍ସଟ କ୍ୟାଣ୍ଡେଲ, ଇମିଡିଏଟ କ୍ୟାଣ୍ଡେଲ, ଗ୍ରୀନ କ୍ୟାଣ୍ଡେଲ, ଓକେ। ଗ୍ରୀନ କ୍ୟାଣ୍ଡେଲ ପୁଣି ଯୋଉ କ୍ୟାଣ୍ଡେଲରେ ବ୍ରେକଡାଉନ ହେଲା ସେ କ୍ୟାଣ୍ଡେଲକୁ ମଧ୍ୟ ଆପଣଙ୍କର ବ୍ରେକ୍ କରିଦେଲା ଉପରେ, ତାହେଲେ ୟୁ ଏଣ୍ଟର ହିଅର, ଏଇ ଜାଗାରେ ଏଣ୍ଟର କରନ୍ତୁ ନା। ଏବଂ ଷ୍ଟପ ଲସ୍ କୋଉଠି ନା, ବିଲୋ ଦିସ୍ କ୍ୟାଣ୍ଡେଲ, ଏଇଟା ଆପଣ ସପୋର୍ଟରେ ନିଅନ୍ତୁ ନା। ଟାର୍ଗେଟ ଗୋଟେ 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 ପରେ ଗୋଟେ ରେଜିଷ୍ଟାନ୍ସ, ଓକେ। ଏବେ ଦେଖନ୍ତୁ ଗୋଟେ ପରେ ଗୋଟେ ରେଜିଷ୍ଟାନ୍ସ, ଆପଣଙ୍କର ଏ ରେଜିଷ୍ଟାନ୍ସ ବି ଏବେ ଦେଖୁ ଦେଖୁ ବ୍ରେକ୍ ହେଇଗଲା, ଏ ରେଜିଷ୍ଟାନ୍ସ ବ୍ରେକ୍, ଏ ରେଜିଷ୍ଟାନ୍ସ ବ୍ରେକ୍, ଏ ରେଜିଷ୍ଟାନ୍ସ ବ୍ରେକ୍। ଏବେ ୟାର ନେକ୍ସଟ ଟାର୍ଗେଟ କୋଉଟା, 56,098। ଦେଖନ୍ତୁ ଆପଣଙ୍କ ସାମ୍ନାରେ ମୁଁ କହୁଛି ଏବଂ ସେ ଆକର୍ଡିଂଲି ଯାଉଛି। ଏବେ ଦେଖନ୍ତୁ ଏଇ ଜାଗାରୁ ଫାଷ୍ଟ ତ ରିଜେକ୍ସନ ହେଇଥିଲା, ରିଜେକ୍ସନ ନେଲା, ଏଠି ନେଲା ନାହିଁ, କାହିଁ ନେଲାନି, ବିକଜ ଫ୍ରେକ୍ ବ୍ରେକଆଉଟ ଥିଲା। ମାନେ ଏଫଆଇ ଆଉ ଡିଆଇ ବାଲା କେମିତି ଆପଣଙ୍କୁ ମାନେ ଫସାନ୍ତି, ଆପଣ ଜଷ୍ଟ ଅବଜର୍ଭ କରନ୍ତୁ ଏଇ ଇଏରେ। ପୁଣି ଏବେ ପର୍ଯ୍ୟନ୍ତ ପୋଜିସନ, ମୁଁ ଏବେ ଯୋଉ କନସେପ୍ଟଟା କହିଲି ଅବଜର୍ଭ କରନ୍ତୁ, ମୁଁ ସବୁ ଅପ୍ କୁ ଜଏନ୍ କରାଇଲି ଏବଂ ସବୁ ଲୋ କୁ ଜଏନ୍ କରାଇଲି। ତାମାନେ କଣ ବୁଝିଲେ, ଯୋଉ ମାନେ ନର୍ମାଲ ମେଥଡରେ ମାନେ ମାନେ କନସିଡର କରାଯାଏ, ଲୋ କୁ ଜଏନ୍ କରାଇଲି, ପ୍ରାଇସ୍ ବର୍ତ୍ତମାନ ଏଇ ଜାଗାରେ ହେଲା, ତ ଆପଣ ପୋଜିସନରୁ ବାହାରି ଯିବେ ଇନ୍ ଦିସ୍ କ୍ୟାଣ୍ଡେଲ ନା ନାଇଁ। ସବୁ ଲୋ କୁ ଯଦି ଜଏନ୍ କରେଇଲି ତାହେଲେ ଏଇ ଜାଗାରେ ତ ବ୍ରେକଡାଉନ ହେଇଛି ନା, ତ ବାହାରି ଯିବେ। କିନ୍ତୁ ଆପଣ ବାହାରେ କାହିଁ ବାହାରୁନାହାନ୍ତି, ତା ରିଜନଟା ମୁଁ ଯୋଉ ନେକ୍ସଟ ମେଥଡଟା କହିଲି, ସବୁ ହାଇ କୁ ଜଏନ୍ କରନ୍ତୁ। ପ୍ରାଇସ୍ ଯଦି ହାଇ କୁ କ୍ରସ୍ କରିକି ବାହାରକୁ ଗଲା, ଦେନ୍ ଇଟ୍ ମେ ଟେକ୍ ଏ ମାନେ ପଜ୍ ଦେୟାର, କ୍ଲିୟର, କରେକ୍ସନର ଚାନ୍ସ ଅଛି। ଏବେ ଦେଖନ୍ତୁ ପ୍ରାଇସ୍ ଯଦି ବର୍ତ୍ତମାନ ଏବେ ଏଇ ଯୋଉ କ୍ୟାଣ୍ଡେଲରେ ବର୍ତ୍ତମାନ ଏବେ ବ୍ରେକଆଉଟ କଲା, ଯଦି ଇମିଡିଏଟ କ୍ୟାଣ୍ଡେଲ ଏଇ ଯୋଉ କ୍ୟାଣ୍ଡେଲଟା ବନୁଛି, ଯଦି ଏଇ କ୍ୟାଣ୍ଡେଲଟା ବର୍ତ୍ତମାନ ଗୋଟେ ରେଡ୍ କ୍ୟାଣ୍ଡେଲ ହେଇକି ତା ବିଲୋ କ୍ଲୋଜ ହେଲା ନା, ପୁଣି ସେମ୍ ଥିଙ୍ଗ ୱିଲ୍ ବି ରିପିଟ୍, ଯେମିତି ଆମେ ଏଣ୍ଟ୍ରି କରିଥିଲେ। ବୁଝିପାରିଲେ ତ? ଖାଲି ଆମର କ୍ଲୋଜିଂ ର ଅବସ୍ଥା ଅଛି। ଯଦି ଗୋଟେ କ୍ଲୋଜିଂ ବେଳକୁ ଗୋଟେ ମାନେ ରେଡ୍ କ୍ୟାଣ୍ଡେଲ ବନ୍ଦ ହେଇଯିବ ନା ଇମିଡିଏଟଲି, ଦେନ୍ ଆମେ ପୁଣି ରିଭର୍ସ ପୋଜିସନରେ ଏଣ୍ଟ୍ରି କରିବା। କ୍ଲିୟର? ମାନେ କେତେ ସହଜରେ ସିମ୍ପଲି ବାଇ ଟେକିଂ ଦ ମାନେ ପ୍ରାଇସ୍ ଆକ୍ସନ ଟେକ୍ନୋଲୋଜି वी कैन ऑल्सो एंटर इन द पोजिशन। क्लियर? ଚାଲନ୍ତୁ 3 ମିନିଟ୍ ପରେ ଅବଜର୍ଭ କରିବା ଯେ ଏଇ କ୍ୟାଣ୍ଡେଲଟା ରେଡ୍ ରେ କ୍ଲୋଜ ହଉଛି କି ନାହିଁ। ଯଦି ରେଡ୍ ରେ କ୍ଲୋଜ ହବ ତାହେଲେ ଆମେ କଣ କରିବା ନା, ଏଇ ଯୋଉ କ୍ୟାଣ୍ଡେଲ ଅଛି ନା, ইয়াରି ବିଲୋ ଆମେ ଗୋଟେ ସପୋର୍ଟ ଟାଣିଦବା। immediately when it will touch or break down it, immediately ଆମେ ବିୟରିଶ ପୋଜିସନ ଗୋଟେ କ୍ରିଏଟ କରିପାରିବା। କିନ୍ତୁ ବର୍ତ୍ତମାନ ପ୍ରାଇସ୍ ଚାଲିଛି, ଆମର କିଛି ନାହିଁ, ଆମେ ୱେଟ୍ କରିବା, ପ୍ରାଇସ୍ କୁ କ୍ଲୋଜ ହବାକୁ ଦିଅନ୍ତୁ। ହେଲା, ଚାଲନ୍ତୁ 1 ମିନିଟ୍ରେ ଏବେ ଦେଖନ୍ତୁ ପ୍ରାଇସ୍ ମତେ ଲାଗୁଛି ତଳକୁ ଯିବ, କେମିତି ଜାଣିଲେ? ରିଜିନ ହେଲା ଏଠି ଦେଖନ୍ତୁ, ରେଡ୍ ଗ୍ରୀନ କ୍ୟାଣ୍ଡେଲ 1 ମିନିଟ୍ରେ, ମୁଁ 3 ମିନିଟ୍ସ ବ୍ୟାଙ୍କ ନିଫ୍ଟି କହିଛି ହାଇଲି ଭୋଲାଟାଇଲ୍, 3 ମିନିଟ୍ସ ନେବେ, କିନ୍ତୁ 1 ମିନିଟ୍ ଦେଖନ୍ତୁ, 1 ମିନିଟ୍ରେ ଅଲରେଡି ନେକ୍ସଟ ଇମିଡିଏଟ କ୍ୟାଣ୍ଡେଲ ଆପଣଙ୍କର କ୍ଲୋଜ ହେଇଗଲା ବିଲୋ ଇଟ୍। ତେଣୁ ମତେ ଲାଗୁଛି ତଳକୁ ଯିବାର ଚାନ୍ସ ଅଛି, କିନ୍ତୁ ଏଇଟା ୟା ତଳେ କ୍ଲୋଜ ହବାକୁ ଦିଅନ୍ତୁ। ତ ଦେଖନ୍ତୁ କେତେ ସହଜରେ ଆପଣ ସପୋର୍ଟ ରେଜିଷ୍ଟାନ୍ସ ଡ୍ର କରିକିରି ଆପଣ ବର୍ତ୍ତମାନ ଏବେ ପୋଜିସନ ବନେଇ ପାରିଥାନ୍ତେ। ଜଷ୍ଟ ଅବଜର୍ଭ କରନ୍ତୁ କେତେ ସହଜରେ। କ୍ଲିୟର? ତେଣୁ ଏଇ ମେଥଡରେ ଆମେ ଆଜି ଗୋଟେ ନୂଆ ଇନସାଇଟ୍ ଆପଣଙ୍କୁ ମୁଁ ସେୟାର କରିଛି ବୋଲି ଭାବୁଛି।
ଯଦି ଆପଣ ଏଇ ହିସାବରେ ଟ୍ରେଡ୍ ଇନିସିଏଟ୍ କରନ୍ତି, ମୁଁ ଭାବୁଛି ଆପଣଙ୍କୁ ଗୋଟେ ନୂଆ ଟ୍ରେଡିଂ ସେଟଅପ୍ ମିଳିଲା। ଅବଜର୍ଭ କରନ୍ତୁ, ଟିକେ ଦେଖିଦେବା ନିଫ୍ଟିରେ କଣ ହେଲା। ବ୍ୟାଙ୍କ ନିଫ୍ଟି ବୋଧେ ଆପଣଙ୍କର 3 ମିନିଟରେ କ୍ଲୋଜ। ବାସ୍ ଏବେ ତାମାନେ ଆମର ପଜିସନ ଏବେ ଅ, ଏବେ ଆମେ ଏକ୍ସପେକ୍ଟ କରିପାରିବା ପ୍ରାଇସ୍ ତଳକୁ ଯିବ ବୋଲି। କ୍ଲିୟର। ନିଫ୍ଟି ଟିକେ ଚେକ୍ କରିଦବା। ନିଫ୍ଟି ସେମିତି କିଛି ବର୍ତ୍ତମାନ ଏବେ ଇଣ୍ଡିକେସନ ଦେଖେଇନି, କାହିଁକି ନା ନିଫ୍ଟି ବର୍ତ୍ତମାନ ତା ଜୋନରେ ବର୍ତ୍ତମାନ ଚାଲିଛି। ତ ଆମର ଏବେ ସେମିତି କିଛି ଏକ୍ସପେକ୍ଟେସନ ନାହିଁ ଯେ ଇମିଡିଏଟଲି ଆମେ ପୋଜିସନ ନେବା ପାଇଁ। କିନ୍ତୁ ବ୍ୟାଙ୍କ ନିଫ୍ଟି ଅନୁସାରେ ବର୍ତ୍ତମାନ ଏବେ ଆମେ ରୁଲ ଅନୁସାରେ, ବ୍ୟାଙ୍କ ନିଫ୍ଟି ଯୋଉ ରୁଲ ଅନୁସାରେ ଆମେ ଭାବି ପାରିବା ଯେ ନାହିଁ ବର୍ତ୍ତମାନ ଏବେ ପ୍ରାଇସ୍ ବ୍ୟାଙ୍କ ନିଫ୍ଟିରେ ତଳକୁ ଯାଇପାରେ ପ୍ରାଇସ୍। ଓକେ, ତ ଦିସ୍ ଇଜ ଦ ୱେ। ଥ୍ୟାଙ୍କ ୟୁ। ଭଲ ଲାଗିବ ଏଇ ଯୋଉ କନସେପ୍ଟଟା ମୁଁ ସେୟାର କଲି ଆପଣଙ୍କ ସହିତ। ଯଦି ଭଲ ଲାଗିଥିବ ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିବେ। ଆଉ ଯଦି କିଛି ଡାଉଟ୍ ବି ଥିବ ଆପଣ କମେଣ୍ଟରେ ସେୟାର କରନ୍ତୁ। ଦେଖନ୍ତୁ ମୁଁ ଏବେ ତ ରିସେଣ୍ଟଲି ଆପଣଙ୍କୁ ମୋ କନସେପ୍ଟ ସେୟାର କଲି, ଆପଣ ବି ଅବଜର୍ଭ କରିପାରିବେ ଯେ ହ୍ୱାଟ ହ୍ୟାପେନ୍ ଟୁ ଦ ବ୍ୟାଙ୍କ ନିଫ୍ଟି ଟୁଡେ। ତ ଯଦି ଭଲ ଲାଗିବ, ମାନେ ପଜିଟିଭ ହଉ କି ନେଗେଟିଭ ହଉ, ଆପଣ କମେଣ୍ଟସ୍ ଦିଅନ୍ତୁ। ଏବଂ ଯଦି କିଛି ଡାଉଟ୍ ଥାଏ ଆପଣ କମେଣ୍ଟସ୍ ରେ ଲେଖିପାରନ୍ତି, ସୋ ଦ୍ୟାଟ୍ ଆଇ ୱିଲ୍ ହ୍ୟାପି ଟୁ ସେୟାର ମାଇ ଥଟ୍ସ। ଓକେ, ଥ୍ୟାଙ୍କ ୟୁ। ହ୍ୟାପି ରିଡିଂ।